ओम श्री साई राम। ମୁଁ ତ ଆଗରୁ ଯାହା କହିଥିଲି ଏଟା 4 ଏପିସୋଡ଼ରେ ମୋର ନିଜର ଅନୁଭୂତି ମୁଁ କିଛି କହୁଛି। ବାପାଙ୍କର ଅନୁଭୂତି ସରିଲା ଦୀର୍ଘ 25 ବର୍ଷ ବିତିଗଲା ପରେ ମୁଁ କୌଣସି ସୁଯୋଗ ପାଇଲି ନାହିଁ ଯେ ବାବାଙ୍କର ସେବା କରିବା ପାଇଁ। ଏମିତି ଗାଁରେ ମୋ ଶାଶୁଘରେ ଯେ ସବୁ ପିକନିକ୍ ଯାଆନ୍ତି, ବଣଭୋଜି କରନ୍ତି। ତା ଭିତରେ ମୋତେ ବି ମିଳେନି ଟାଇମ୍ ଯିବା ପାଇଁ, କାହିଁକି ନା ଘର ଜଞ୍ଜାଳ, ଶାଶୁ ମରିଯାଇଛନ୍ତି, ଛୁଆ ପିଲା, ତେଣୁକରି ମୁଁ ଯାଇପାରେନି। ଏମିତି ଥରେ ଭଗବାନ ସୁଯୋଗ ଦେଲେ, ଗାଁରେ ସମସ୍ତେ ସ୍ତ୍ରୀ ଲୋକମାନେ ଗଲେ, ତାଙ୍କ ସାଙ୍ଗରେ ମୁଁ ଗଲି। ପିକନିକ୍ ଯାଉଛି ଆଉ ଯାଇକି ପ୍ରଶାନ୍ତିରେ ପହଞ୍ଚିଲି। ଯେତେବେଳେ ପ୍ରଶାନ୍ତିରେ ପହଞ୍ଚିଲି, ଏମିତି ଠାକୁର ଦେଖୁଛି ନା କ'ଣ, ଆଉ ବାପା ତ କହିଥିଲେ ନା, 5 ବର୍ଷର ସେତେବେଳେ ମୋ ଛୁଆ, ମୁଁ ସେତେବେଳେ କିଛି ଜାଣିନଥିଲି। ଏମିତି ଗଲା ପରେ ସେଟ୍ରେ ଶୋଇଛି, ସମସ୍ତଙ୍କ ସାଙ୍ଗରେ ଶୋଇଛି। ଜଣେ ଆମ ଓଡ଼ିଆ ଭଉଣୀ ଆସି ମୋତେ କହିଲେ, ତମେ ସେବା କରିବ। ସେବା କ'ଣ, ମୁଁ କିଛି ଜାଣିନି, ମୋର ଶୋଇପଡ଼ିଲି। ପୁଣି ଥରେ ଆସିକି ଡାକିଲେ, ବାବା ଡାକୁଛନ୍ତି ଆସ ସେବା କରିବ। ଶୋଇପଡ଼ିଲି, କ'ଣ ସେବା କହୁଛନ୍ତି। ଥାର୍ଡ଼ ଥରକ ଯେତେବେଳେ ଡାକିଛନ୍ତି, ସେତେବେଳେ ମୁଁ କ'ଣ କଲି ନା, ଧଟିକି ଉଠିକି ପଳେଇନି ତ ସେଇଠି ଜଣେ ଆମ ସରୋଜିନୀ ଅପା ଥିଲେ, ସେ ସବୁ ଇଣ୍ଟରଭ୍ୟୁ କରୁଥିଲେ। ଯେତେବେଳେ ଇଣ୍ଟରଭ୍ୟୁ କରୁଥିଲେ, ମୁଁ କ'ଣ କଲି ନା, ତାଙ୍କ ପାଖରେ ଯାଇ ଛିଡ଼ା ହେଲି। କହିଲେ ତମେ ସେବା କରିବ? ମୁଁ କହିଲି ହଁ କରିବି। ସବୁ ଯାହା ପଚାରିଲେ, କହିଲେ କେମିତି କରିବ, ତମେ ବୁଢ଼ାବୁଢ଼ୀଙ୍କ ସେବା କରିପାରିବ? ମୁଁ କହିଲି ଏସ୍। ରୋଗୀ ସେବା କରିପାରିବ? ଏସ୍। ସବୁ କାମ କରିପାରିବ? ମୁଁ କହିଲି ଏସ୍। କେମିତି କରିପାରିବ? ମୁଁ କହିଲି ମୋ ଶାଶୁଙ୍କର ମୁଁ ରୋଗରେ ପଡ଼ିଥିଲେ ସେବା କରିଛି, ଛୁଆମାନଙ୍କର ଝାଡ଼ା ପରିସ୍ରା ତାକୁ ବି କରିଛି, ସବୁ କରିଛି, ତେଣୁକରି ସେବା କରିବାରେ କିଛି ଅସୁବିଧା ନାହିଁ। ସେଠୁ ମୋ ମୁଣ୍ଡକୁ ଥାପୁଡ଼େଇ ଦେଇ ମୋତେ ସ୍କାର୍ ବ୍ୟାଚ୍ ଦେଲେ। ଭଗବାନଙ୍କୁ ଦର୍ଶନ ହେଲା ଫାଷ୍ଟ ଟାଇମ୍। ଦେଖିଲି ଏଥର ଭଗବାନଙ୍କୁ, ପୁରା ଘର ସଂସାର ମୁଁ ଭୁଲିଗଲି। ଭାବିଲି ମୁଁ ସ୍ୱର୍ଗରେ ଅଛି, ସ୍ୱର୍ଗର ନନ୍ଦନକାନନ ଯେମିତି ମୋତେ ସେମିତି ଲାଗିଲା। ପ୍ରଭୁଙ୍କୁ ଦର୍ଶନ କରି ମୋର ପ୍ରଥମ ସେବା ଆରମ୍ଭ ହେଲା ଷ୍ଟାଡ଼ିୟମରେ ମୁଁ ସେବା କରୁଛି। ବାବା ସ୍ୱର୍ଣ୍ଣରଥରେ ଯାଉଛନ୍ତି। ଯେତେବେଳେ ସ୍ୱର୍ଣ୍ଣରଥରେ ଯାଉଛନ୍ତି, ଶୂନ୍ୟରୁ ପୁଷ୍ପବୃଷ୍ଟି ହେଉଛି ସ୍ୱର୍ଗରୁ। କ'ଣ ଦେଖା ହେଉଛନ୍ତି ଭଗବାନ, ତାହା କଥାରେ ବି କହିହେବନି। ସହସ୍ର ସୂର୍ଯ୍ୟର କିରଣ ଯେତିକି ଜ୍ୟୋତିର୍ମୟ ହେବ, ଭଗବାନ ସେମିତି ରୂପରେ ଦେଖା ହେଉଛନ୍ତି। ଅନେଇ ହେଉନି ତାଙ୍କୁ। ଯେଉଁ ଜ୍ୟୋତି ବାହାରୁଛି, ତାକୁ ଦେଖିଲା ବେଳକୁ ମଣିଷ ପୁରା ବିମୋହିତ ହେଇଯିବ। ଏହି ସମୟରେ ହେଲିକପ୍ଟର ଦ୍ୱାରା ବଡ଼ ବଡ଼ ମନ୍ତ୍ରୀମାନେ ଗଙ୍ଗାଜଳ ଛିଞ୍ଚନ, ପୁଷ୍ପବୃଷ୍ଟି, ସ୍ୱର୍ଗରୁ କେତେ ଯେ କ'ଣ ସବୁ ହେଉଥାଏ। ଭଗବାନ ସ୍ୱର୍ଣ୍ଣରଥରେ ଧୀରେ ଧୀରେ ଗମନ କରୁଥାନ୍ତି। ସେ ଯେଉଁ କମନୀୟ ଦୃଶ୍ୟ ଯିଏ ଦେଖିଛନ୍ତି, ଜୀବନରେ ଆଉ ପାଇବେ ତ ନାହିଁ, ଭୁଲି ବି ହେବ ନାହିଁ। ଏହି ସମୟରେ ଜଣେ ବୁଢ଼ୀ ମାଉସୀ, ଫରେନର ମାଉସୀ ଜଣେ, ସେ ଝାଡ଼ା କରିଦେଇଛନ୍ତି ଷ୍ଟାଡ଼ିୟମରେ। ଯେତେବେଳେ ଝାଡ଼ା କରିଦେଇଛନ୍ତି, ସେତେବେଳେ ପହଁରାରେ ଆମର ଗ୍ରୁପ୍ ଲିଡ଼ର ଥିଲେ ସରୋଜିନୀ ଅପା। ମୁଁ ପହଁରାଟା ଧରିକି ଯେତେବେଳେ ପଚାରିନି, ଅପା କେମିତି ସଫା କରିବି, କେଉଁଠି ରଖିବି, ମୋ ମୁଣ୍ଡରେ। ସେବା କରିବାକୁ ହେଲେ କେତେ ଯେ କଷ୍ଟ ସହିବାକୁ ପଡ଼େ, ଏବଂ ସେବାର ମାଧୁର୍ଯ୍ୟ, ସେବାର ଯିଏ ଜାଣିଛି ତାର ମହତ୍ଵ, ସେ ସେବା କରିବାକୁ କେଉଁଠୁ ନା କେଉଁଠୁ ଚାଲି ଯାଉଛନ୍ତି। ସେବାକୁ ଓଲଟାଇ ଦେଲେ ବାସ୍ନା ହେବ,
ସେଇ ଦିନଠାରୁ ମୋର ସେବା କାମ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ। ସୁପର ହସ୍ପିଟାଲରେ ମୋର 11 ବର୍ଷ ହେଇଗଲା କାର୍ଡ଼ିଆକ୍ ୱାର୍ଡ଼ରେ ସେବା। ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସେ ତ ଅନ୍ୟ କଥା, କିନ୍ତୁ ସୁପର ହସ୍ପିଟାଲର କାର୍ଡ଼ିଆକ୍ ୱାର୍ଡ଼ର ମୋର 11 ବର୍ଷ ହେଇଗଲା। ଯାହା ହଉ ମୋର ଏ ନିଜ ଅନୁଭୂତିରୁ ଆଜି କିଛି କହିଲି, କାଲିକି ମଧ୍ୟ ଆଉ କିଛି କହିବି। ଯଦି ମୋର ଏ କଥାରେ କିଛି ତ୍ରୁଟି ଥାଏ ଆପଣମାନେ ମୋତେ ନିହାତି କ୍ଷମା ଦେବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ସାଇରାମ।